ଏ ଦୁନିଆ ବଡ଼ ସ୍ୱାର୍ଥପର। କାହିଁକିନା ଏଠି ଭଲ ପାଉଥିବା ଲୋକ କମ୍, ଅଭିନୟ କରୁଥିବା ଲୋକ ଅଧିକ। ଖାଇବା ଆଉ ଭଲ ପାଇବା ଯଦି କାହାକୁ ଅଧିକା ଦିଆଯାଏ, ତେବେ ସେ ଅଧୁରା ଛାଡ଼ି ଦେଇଥାଏ। ଦୋଷ ନ କରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ ହୋଇଥାଏ। କାହିଁକିନା ଚିତ୍କାର କରି କେବେ ନିର୍ଦ୍ଦୋଷର ପ୍ରମାଣ ଦିଆଯାଏନି। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହୁଁଥାଏ। ନିଜ ସହିତ ବିତିଥିବା ଖରାପ ସମୟକୁ କେବଳ ସେହି ମଣିଷ ମନେ ରଖେ, ଯାହା ସହିତ ଭାବି ନଥିବା ଠାରୁ ଅଧିକ କଷ୍ଟ ମିଳିଥାଏ। ମୋ ଉପରେ କ'ଣ ଭରସା ନାହିଁ, ଏଇ ପଦିଏ କଥା କହି କାହିଁକି କେଜାଣି କେତେ ଲୋକ ଧୋକା ଦେଇଯାନ୍ତି। ଗୁରୁଙ୍କ ପାଖରୁ ଜ୍ଞାନ ଶିଖ, ପିତାଙ୍କ ପାଖରୁ ସଂଘର୍ଷ କରିବା ଶିଖ, ଆଉ ମାଙ୍କ ପାଖରୁ ସଂସ୍କାର ଶିଖ, ଆଉ ଯାହା ବାକି ରହିଲା ଏ ଦୁନିଆ ଶିଖେଇ ଦେବ। ନୀରବତା ଏବଂ ହସ ଦୁଇଟି ଶକ୍ତିଶାଳୀ ଜିନିଷ। ହସ ଅନେକ ସମସ୍ୟାର ସମାଧାନର ଉପାୟ, ଆଉ ନୀରବତା ସମସ୍ୟାକୁ ଏଡ଼ାଇବାର ଉପାୟ। କାହାଠାରୁ ଅଲଗା ହେବା ଯଦି ଏତେ ସହଜ ହୋଇଥାନ୍ତା, ତେବେ ଦେହରୁ ଆତ୍ମାକୁ ନେବା ପାଇଁ ଯମ ଆସିନଥାନ୍ତା। କାହାକୁ କରିବ ନିଜର, ଏଠି କାହାକୁ କରିବ ପର। ସଭିଏଁ ପିନ୍ଧନ୍ତି ଭଦ୍ରମୁଖା, ଏଠି ଅନ୍ତରେ ଲୁଚେଇ ଚୋର ଉପରେ କୁହନ୍ତି କେତେ ମିଠା କଥା ପଛରେ କାଟନ୍ତି ଚେର। ସବୁ ଖୁସିକୁ ଖୁସି ଭାବନି, ସବୁ ଦୁଃଖକୁ ଦୁଃଖ ଭାବନି। ଯଦି ଏହି ଦୁନିଆରେ ବଞ୍ଚିବାକୁ ଚାହୁଁଛ, ନିଜକୁ କାହାଠାରୁ କମ୍ ଭାବନି। ବାପା ମା ବଞ୍ଚିଥାଉ ଥାଉ ସେମାନଙ୍କୁ ଟିକେ ସମ୍ମାନ ଆଉ ଭଲ ପାଇବା ଦିଅନ୍ତୁ। କାହିଁକିନା ଆମର ଜନ୍ମ ଏବଂ ମୃତ୍ୟୁ ଭିତରେ ତ ହଜାର ସମ୍ପର୍କ ହୋଇଥାଏ, କିନ୍ତୁ ବାପାଙ୍କ ଭଳି ଲାଳନ ପାଳନ କରିବା ବାଲା ଏବଂ ମାଙ୍କ ଭଳି ଭଲ ପାଇବା ବାଲା ଦ୍ୱିତୀୟ ଥର କେବେ ହେଲେ ମିଳିବ ନାହିଁ। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ ଯୋଡ଼ି ହେବନି। ପ୍ରକୃତ ବନ୍ଧୁ ଆନନ୍ଦକୁ ଦ୍ୱିଗୁଣା ଆଉ ଦୁଃଖକୁ ଅଧା କରି ଦେଇଥାଏ। କୌଣସି ସମୟ ଖରାପ ନୁହେଁ, ଭଲ ସମୟ ଖୁସି ଦିଏ, ଖରାପ ସମୟ ଶିକ୍ଷା ଦିଏ। ହସୁଥିବା ଚେହେରା ଭିତରେ କେତେ ଯେ କଷ୍ଟ ଲୁଚି ରହିଥାଏ, ସେଇଟା କେବଳ ସେ ହସୁଥିବା ଲୋକଙ୍କୁ ହିଁ ଜଣାଥାଏ। ବିଶ୍ୱାସ ତା ଉପରେ ରଖ ଯେ ତୁମର ତିନୋଟି କଥା ବୁଝିପାରୁଥିବ, ହସ ପଛର କାରଣ, ରାଗ ପଛର ପ୍ରେମ, ଆଉ ଚୁପ୍ ପଛର କାରଣ। ଯଦି ଜୀବନରେ ତୁମେ ଧୋକା ଖାଇଛ, ଏହାର ମାନେ ତୁମେ କାହାର ନା କାହାର ଭଲ ନିଶ୍ଚିତ କରିଛ। କାରଣ ଏ ଯୁଗ ହିଁ ଏମିତି, ଯିଏ ଅନ୍ୟର ଭଲ କରୁଛି, ତାକୁ ହିଁ ଅଧିକ ଧୋକା ମିଳୁଛି। ଏମିତି କୋଉ ପୁଅ ଅଛି କି ଯିଏ ଗୋଟେ ଝିଅକୁ ଦେଖିଲେ କହିବ, କାଶ୍ ଏଇ ମୋ ଭଉଣୀ ହୋଇଥାନ୍ତା କି? ହୃଦୟକୁ ବହୁତ କଷ୍ଟ ହୁଏ ଯଦି ନିଜ ଲୋକ ସବୁଦିନ ପାଇଁ କଥା ହେବା ବନ୍ଦ କରିଦିଏ। ଜୀବନ ଏକ ଲମ୍ବା ଯାତ୍ରା ଅଟେ। ବାଟରେ ସୁଖ ଆସୁ କି ଦୁଃଖ, ତାକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ଦୁଃଖ ଏମିତି ଗୋଟେ ଆପ୍ସ, ଜୀବନରେ ଯଦି ଥରେ ଇନଷ୍ଟଲ ହେଇଗଲା ପରେ ତମେ ହଜାରେ ଚେଷ୍ଟା କଲେ ବି ସେ ଆଉ ଅନଇନଷ୍ଟଲ ହବନି।